ଚାଣକ୍ୟ ନୀତି ଠାରୁ ନେଇଥିବା ଜୀବନ ବଦଳାଇବାର ସତ୍ୟ ବଚନ। 1. ଚାଣକ୍ୟ କହନ୍ତି, ବିଦ୍ୟା, ଚାଷ, ସ୍ତ୍ରୀ ଏବଂ ସେନା ଏହି ଚାରୋଟି ପ୍ରତି ସବୁବେଳେ ସଜାଗ ରହିବା ଉଚିତ। କାରଣ ଆଳସ୍ୟରୁ ବିଦ୍ୟା ନଷ୍ଟ ହୋଇଥାଏ, ବିହନର କମିରୁ ଚାଷ ନଷ୍ଟ ହୋଇଯାଏ, ଅନ୍ୟ ପୁରୁଷଙ୍କ ପାଖକୁ ଯାଉଥିବା ସ୍ତ୍ରୀ ନଷ୍ଟ ହୋଇଯାଏ ଏବଂ ସେନାପତିର ବିନା ସେନା ନଷ୍ଟ ହୋଇଯାଏ। 2. ଏହି ଚାରୋଟି କାର୍ଯ୍ୟ ବ୍ୟର୍ଥ ହୋଇଯାଏ। ସମୁଦ୍ରରେ ବର୍ଷା ହେବା, ତୃପ୍ତ ବ୍ୟକ୍ତିଙ୍କୁ ଭୋଜନ ଖୁଆଇବା, ଧନବାନଙ୍କୁ ଦାନ ଦେବା ଏବଂ ଦିନରେ ଦୀପକ ଜଳାଇବା। ଅର୍ଥାତ୍ ଭୋଜନର ଆବଶ୍ୟକ ଭୋକିଲା ବ୍ୟକ୍ତି ପାଇଁ ହୋଇଥାଏ, ଦାନର ଆବଶ୍ୟକ ନିଧନ ପାଇଁ ଏବଂ ଦୀପକର ଆବଶ୍ୟକ ଅନ୍ଧକାରକୁ ଦୂର କରିବା ପାଇଁ ହୋଇଥାଏ। 3. ପକ୍ଷୀମାନଙ୍କ ମଧ୍ୟରେ କାଉ, ପଶୁମାନଙ୍କ ମଧ୍ୟରେ କୁକୁର, ଋଷିମୁନିମାନଙ୍କ ମଧ୍ୟରେ କ୍ରୋଧ କରିବା ଲୋକ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଚୁଗଲି କରୁଥିବା ଲୋକ ଚଣ୍ଡାଳ ଅର୍ଥାତ୍ ସବୁଠାରୁ ନୀଚ ହୋଇଥାଏ। ଯାହାର ପାଖରେ ଧନ ଅଛି, ତାର ଅନେକ ମିତ୍ର ହୋଇଥାନ୍ତି, ତାର ଅନେକ ବନ୍ଧୁବାନ୍ଧବ ହୋଇଥାନ୍ତି। ସେ ହିଁ ପୁରୁଷ କୁହାଯାଇଥାଏ ଏବଂ ସେହି ପଣ୍ଡିତ କୁହାଯାଇଥାଏ। କହିବାର ଅର୍ଥ ଯେ କଳିଯୁଗରେ ମନୁଷ୍ୟର ସବୁ ଅବଗୁଣ ପଇସାର ଚମକ ଧମକରେ ଲୁଚିଯାଏ। 5. ନିମ୍ନ କୋଟିର ଲୋକ ଧନର କାମନା କରନ୍ତି, ମଧ୍ୟମ ସ୍ତରର ଲୋକ ଧନ ଏବଂ ଯଶ ଉଭୟ ଚାହାନ୍ତି ଏବଂ ଉତ୍ତମ ଲୋକ କେବଳ ଯଶ ଚାହାନ୍ତି। କାରଣ ଯେଉଁ ମଣିଷକୁ ମାନ ସମ୍ମାନ ମିଳିନଥାଏ, ତାର ଜୀବନ ଧନରେ ଭରପୁର ତାହା ମଧ୍ୟ ବ୍ୟର୍ଥ ଅଟେ। 6. ଚାଣକ୍ୟ କୁହନ୍ତି, ମଇଳା ବସ୍ତ୍ର ପରିଧାନ କରୁଥିବା ଲୋକ, ଦାନ୍ତକୁ ସଫା ନ କରୁଥିବା ଲୋକ, ଅତ୍ୟଧିକ ଭୋଜନ କରୁଥିବା ଲୋକ ତଥା ସୂର୍ଯ୍ୟୋଦୟ ପରେ ଶୋଉଥିବା ଲୋକ, ଏମିତି ଲୋକଙ୍କୁ ଲକ୍ଷ୍ମୀ ତ୍ୟାଗ କରିଦିଅନ୍ତି। ସେ ସାକ୍ଷାତ୍ ବିଷ୍ଣୁ ମଧ୍ୟ କାହିଁକି ନ ହେଉ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।